ତାକୁ ମୋ ଘରେ କଣ ଆଣି ପକେଇଲଣି? ତାକୁ ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର। ଆରେ କଣ ନା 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 ଗୋଟା ମରିଯିବ ଯେ। ମରି ଯାଇଥିଲେ ତ ଟେନସନ ଯାଇଥା। ଆଇକିରେ ଚାଲୁଥିଲା 407 ନେଲି ପିଟି ଦେଲି। ଭାବିଲି ମରିଗଲା, ହେଲେ ନା ଓହ୍ଲେଇ ଦେଖିଲା ବେଳକୁ ସରା ବେଗ ଭଳିଆ ଫକ ଫକ ହେଇଯାଉଛି। ଚାରିଆଡୁ ଲୋକ ଫେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇ ପଳେଇ ଆସିଲି। ଖବର ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟରକୁ ଲଗେଇ ଦେଇଛି। ଆମକୁ ଫସେଇ ଦେବ ଦେଖୁଛୁ। ମୁଁ ଫୋନ ଟାଣ, ମୁଁ ପୋଲିସକୁ ଫୋନ କରିବି। ଆରେ ଯାଉନଛି मेडिकल लेखिले হয়তো বঞ্চি যাইতা। ছড়াই ଦେଇଛୁ ମାରିଦେବି ତତେ। କର୍ମ କରିଲ
ଏତେ ନିଷ୍ଠୁର ହୁଅନ୍ତୁନି ବାବୁ, ଏତେ ନିଷ୍ଠୁର ହୁଅନ୍ତୁନି। ଏମିତି ବହୁତ ହେଇଗଲାଣି। ଛାଡ଼ି ଶୁଣିବ କାହାକୁ ଆମ ସାମନେ ମରିବା ପାଇଁ ଦିଅନ୍ତୁନି। ବାବୁ, ଆମେ ଯଦି କିଛି ଦୋଷ କରିଛୁ ତାହେଲେ ଆମକୁ ଦଣ୍ଡ ଦିଅ। ଆମ ତଣ୍ଟି ଯିବେ ଆମକୁ ସେନ୍ କରିଦିଅ। ହେଲେ ବାବୁ, ଆମ ପୁଅକୁ ମେଡିକାଲ ଯିବାକୁ ଦିଅ ବାବୁ। ଆମ ପୁଅକୁ ମେଡିକାଲ ଯିବାକୁ ଦିଅ। ବାବୁ ଆପଣଙ୍କ ପୁଅକୁ ଅତି ଦିଅନ୍ତୁ ବାବୁ। ଏ ବୁଢ଼ା ବାପୁଡ଼ା ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ଗଡ଼ ଗଡ଼ ପାତି ଗଡ଼ ଗଡ଼ ପାତି ଗଡ଼ ଗଡ଼ ପାତି তুমি মরিস না কোথাও। ଲୁହାର ମଣିଷ ଛାତିଟା ଇସ୍ପାତ କଲିଜା ଚାରି ଖଣ୍ଡ ହୃଦୟ ଦୁର୍ବା କଣ ତମେ ଚାହୁଁଛ? ବିକଳ ଚିତ୍କାର ମାରଟି ମତେ ମୋ ମା ନାହିଁ ମତେ ମାରଟି ମୁଁ ତମ ଗୋଡ଼ ତଳେ ବସୁଛି ମତେ ମୋ ମା ନାହିଁ ମତେ ମାର କୁକୁଡ଼ା କାଟିବା ଦେଖିଛ? ଛେଳି କାଟିବା ଦେଖିଛ? ଏବେ ମଣିଷ କାଟିବା ଦେଖ। ହ୍ୟାଲୋ ହ୍ୟାଲୋ କହ ବେ ଟାୱାର ପାଉନି କହ। କଣ କହିଲୁ? ଜାଣିଦେବି ତୁ ଖୁସି ନା? ଠିକ ଅଛି ତୋ ଖୁସି ପାଇଁ ଛାଡ଼ିଦେଲି। ଏଠି ସବୁ